ତୁମରି ଭଳି ଛୋଟ ପିଲାଟିଏ ନିଜ ଘରର ଏନ୍ତୁଡ଼ିଶାଳରୁ ତା ପାଟିରୁ କୁଆଁ ଡାକ ଶୁଭିଥିଲା। ଜନ୍ମ ହେବା ସମୟରେ ତାର ମା ବହୁତ କଷ୍ଟ ପାଇଥିଲା। ସ୍ୱପ୍ନରେ ଶୁଣିଥିଲା ଭୈରବୀବାଣୀ ଅନୁସାରେ ପଡ଼ିଶା ଘରେ ଯାଇ ମାଆଙ୍କ ଗର୍ଭରୁ ବାହାରି ଦୁନିଆର ଆଲୋକ ଦେଖିପାରିଥିଲା। ସତ, ମାତ୍ର ଜନ୍ମ ହେବା ମାତ୍ରକେ ମା ଛେଉଣ୍ଡ ହୋଇ ପିଉସୀ ନାନୀ କୋଳରେ ହିଁ ପଡ଼ିଥିଲା। ବାପା ଜ୍ୟୋତିଷକୁ ଡାକି ଜାତକ ଦେଖାଇବାରୁ ଜ୍ୟୋତିଷ କହିଲା, ଘର ସଂସାର କରିବା ଏ ପିଲା କପାଳରେ ନାହିଁ। ବଡ଼ ହେଲେ ବାବାଜୀ ହୋଇଯିବ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଧର୍ମ କାର୍ଯ୍ୟ ପ୍ରତି ମଧ୍ୟ ଆଗ୍ରହ ସୃଷ୍ଟି ହେଲା। ପିଲାଟି ଉଦାସିଆ ପ୍ରକୃତିର ଥିଲା ସତ, ମାତ୍ର ମନ ଦେଇ ଭଲ ପାଠ ପଢ଼ୁଥିଲା। ବାପା ତ ଓକିଲ ଲୋକ, ପୁଅ ଭଲ ପାଠ ପଢ଼ୁଥିବାର ସେ ବହୁତ ଖୁସି। କେବଳ ପୁଅ ମୁହଁକୁ ଚାହିଁ ସେ ଆଉ ବିଭା ହେଲେ ନାହିଁ। ସେତେବେଳେ ସମାଜରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ତେଣୁ ଅଳ୍ପ ବୟସରୁ ପୁଅକୁ ବିବାହ କରିଦେଲେ। ବିଭା ହେଲା ବେଳକୁ ପୁଅର ବୟସ ମାତ୍ର 12 ବର୍ଷ ଥିଲା ଓ ବୋହୂର ବୟସ 9 ବର୍ଷ ଥିଲା। ଦେହରେ ଚିତା ଚନ୍ଦନ ବୋଳି ଦେଇ ହାତରେ ପିତ୍ତଳ ଢାଳ ଧରି ମୁଣ୍ଡରେ ଗୁଡ଼ାଏ ଜଟ ବାନ୍ଧିଦେଲେ ଓ ତାକୁ କ'ଣ ବାବାଜୀ କୁହାଯିବ? ଯାହାର ସଂସାର ପ୍ରତି ଲୋଭ ନଥାଏ, ଯିଏ ସଦାବେଳେ ପର ପାଇଁ ଭାବୁଥାଏ, ମୋଟ ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡିଏ ପିନ୍ଧେ, ରୋଗ ବୈରାଗୀ ପଡ଼ି ସୁଦ୍ଧା ନିଜ ଦେହ କଥା ନ ଭାବି ପରର ସେବା କରେ, ତାକୁ ପ୍ରକୃତ ବାବାଜୀ କୁହାଯାଏ। ପିଲାଟି ଘର ସଂସାର କଲା ସିନା, କିନ୍ତୁ ତାକୁ ଘରର ଚାରିକାନ୍ଥ ମାୟାରେ ବାନ୍ଧି ପାରିଲା ନାହିଁ। ଦେଶବାସୀଙ୍କ ମମତା ପାଇଁ ସେ ପାଗଳ ହୋଇ ଉଠିଲା। ସମଗ୍ର ଓଡ଼ିଶାକୁ ତାର କର୍ମଭୂମି ଭାବି ବଢ଼ି, ମରୁଡ଼ି, ହଇଜା, ମହାମାରୀ ଯେତେବେଳେ ଦେଖା ଦେଇଛି, ସେତେବେଳେ ସ୍ୱେଚ୍ଛାସେବକ ରୂପେ ତାକୁ ଲୋକମାନେ ଦେଖିବାକୁ ପାଇଛନ୍ତି। ଛୁଆଁ ଅଛୁଆଁ ଭେଦଭାବ ତା ପାଖରେ ନଥିଲା। ହରିଜନ ପିଲା ନାକର ସିଙ୍ଗାଣି ଦେଖିଲେ ନିଜ ହାତରେ ପୋଛି ମଧ୍ୟ ଦେଇଛି। ପିଲାଦିନେ ଜଗନ୍ନାଥ ଦାସଙ୍କ ଭାଗବତରୁ ଯାହା ପଢ଼ିଥିଲା, ତାକୁ କାର୍ଯ୍ୟରେ ଲଗାଇଛି। ସେ କହେ ସକଳ ଘଟେ ନାରାୟଣ ଅଛନ୍ତି। ଅମଣିଷ ହିଁ କେବଳ ଭେଦଭାବ ସୃଷ୍ଟି କରିଥାଏ। ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ସେ କେବଳ ପର ପାଇଁ ହିଁ କାନ୍ଦିଥିଲା। ତାର ଜନସେବା ଓ ପର ଉପକାର ତଥା ଆପଣାର ଭାବ ପାଇଁ ବାପା ଯାହାକୁ ଡାକୁଥିଲେ ସାଧୁଚରଣ ଶ୍ରେଣୀରେ ଯାହାର ନାମ ଲେଖା ହୋଇଥିଲା ଗୋପବନ୍ଧୁ, ପରିଶେଷରେ ଦେଶବାସୀ ତାକୁ ଡାକିଲେ ଉତ୍କଳମଣି। ଏହି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦଇତାରି ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ସକଳ ଘଟେ ନାରାୟଣ। ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି।